ଦୁନିଆର ସବୁଠାରୁ ରହସ୍ୟମୟ 10 amazing fact. Fact number 10। South କୋରିଆର ସିଓଲରେ ଏକ ରେଷ୍ଟୁରାଣ୍ଟ ରହିଛି। ସେହି ରେଷ୍ଟୁରାଣ୍ଟରେ କିଛି ବି ଖାଦ୍ୟର ଫିକ୍ସ ରେଟ୍ ନାହିଁ। ସେହି ରେଷ୍ଟୁରାଣ୍ଟରେ ଖାଇବା ପରେ ଆପଣଙ୍କ ଇଚ୍ଛା ଅନୁଯାୟୀ ଯେତେ ଟଙ୍କା ଦେବା କଥା ଆପଣ ଦେଇପାରିବେ। ଥରେ ଇମାଜିନ୍ କର, ଏମିତି ରେଷ୍ଟୁରାଣ୍ଟ ଆମ ଦେଶ ଭାରତରେ ଥାନ୍ତା ହେଲେ କ'ଣ ହୋଇଥାନ୍ତା? Fact number 9। ଲଣ୍ଡନରେ ଏକ ଜର୍ଜ ୱାଶିଂଟନଙ୍କ ଏକ ଷ୍ଟାଚ୍ୟୁ ରହିଛି। ସେହି ଷ୍ଟାଚ୍ୟୁର ତଳେ କିଛି ମାତ୍ରାରେ ଆମେରିକାର ମାଟି ରଖାଯାଇଛି। ଏହାର କାରଣ ହେଉଛି, ଜର୍ଜ ୱାଶିଂଟନ କହିଥିଲେ କେବେ ବି ସେ ବ୍ରିଟିଶ ମାଟିରେ ନିଜର ପାଦ ପକାଇବେ ନାହିଁ ବୋଲି। ଏଥିଯୋଗୁଁ ତାଙ୍କର ଷ୍ଟାଚ୍ୟୁ ତଳେ ବ୍ରିଟେନମାନେ ଆମେରିକାର ମାଟି ରଖିଛନ୍ତି। ହୁଏତ କେବେ ଜର୍ଜ ୱାଶିଂଟନ ଷ୍ଟାଚ୍ୟୁରୁ ଓହ୍ଲାଇ ଆସିବେ, ସେ ଆମେରିକାର ମାଟି ହିଁ ମାଡ଼ିବେ। Fact number 8। Blue whale ଦୁନିଆର ସବୁଠାରୁ ବଡ଼ ଜୀବ। ତାର ପାଟି ଏତେ ବଡ଼ ଯେ ଏକଥରକେ 10 ଲକ୍ଷ ଲୋକଙ୍କୁ ସେ ଖାଇ ଦେଇପାରିବ। Fact number 7। ମଧ୍ୟପ୍ରଦେଶର ଦୁଇଟି ଲୋକ ପୁରା ଖାନଦାନୀ ଲୋକ ହୋଇଗଲେ। ସେ ଦୁଇ ଲୋକଙ୍କୁ ଦୁଇଟି ହୀରା ମିଳିଥିଲା। ହୀରାର ଦାମ ପ୍ରାୟ 90 ଲକ୍ଷ ହୋଇଥିଲା। ସେମାନେ ଦୁହେଁ ପାହାଡ଼ରେ କାମ କରୁଥିଲେ। ତାଙ୍କର ଭାଗ୍ୟ ଏତେ ଭଲ ଯେ ସେମାନେ ଲକ୍ଷ ଲକ୍ଷ ଟଙ୍କାର ମାଲିକ ମଧ୍ୟ ହୋଇଗଲେ। Fact number 6। Forest man of Indian ନାମରେ ନାମିତ ଯାଦବ ପାଣ୍ଡେ ଙ୍କ ଷ୍ଟୋରି ଆମେରିକା ସ୍କୁଲର କ୍ଲାସ୍ 6 ପାଠ୍ୟକ୍ରମରେ ସାମିଲ କରିଛନ୍ତି। ଯାଦବ ପାଣ୍ଡେ ସେ 550 ହେକ୍ଟର ଖାଲି ଜମିରେ ଗଛ ଲଗାଇ ଘଞ୍ଚ ଜଙ୍ଗଲରେ ପରିଣତ କରିଥିଲେ। ଏଥିଯୋଗୁଁ ବିଭିନ୍ନ ଦେଶରେ ମଧ୍ୟ ତାଙ୍କୁ ସମ୍ମାନିତ କରାଯାଇଛି। Fact number 5। 1837 ମସିହାରେ ଏକ ବ୍ରିଟିଶ ତାର ପତ୍ନୀ ବିଷୟରେ କୋର୍ଟରେ କେସ୍ କଲା। ଏହାର କାରଣ, ପତ୍ନୀର ପତି ଯେବେ ପତ୍ନୀକୁ କିସ୍ କରିବା ପାଇଁ ଚାହୁଁଥିଲା, ସେ ସମୟରେ ତାର ପତ୍ନୀ ପତିର ନାକ କାମୁଡ଼ି ଦେଇଥିଲା। ଏହାପରେ ଜଜ୍ କହିଥିଲେ, ମହିଳାର ବିନା ଇଚ୍ଛାରେ କିସ୍ କଲେ ମହିଳା ନିଜର ଶାରୀରିକ ସମ୍ପର୍କରୁ ଦୂରରେ ରହିବା ପାଇଁ ସେ କିଛି ବି କରିପାରେ। ସେହିପରି କିଛି ବର୍ଷ ପୂର୍ବେ ଦିଲ୍ଲୀରେ ମଧ୍ୟ ଏହିପରି ହୋଇଥିଲା। ପତି ପତ୍ନୀ ବିବାହ ହେବା ପରେ ହିଁ ରୋମାନ୍ସ କରୁଥିଲେ, କିନ୍ତୁ ପତ୍ନୀକୁ ପତିର ରୋମାନ୍ସ ଭଲ ଲାଗିନଥିବାରୁ ପତିକୁ ପତ୍ନୀ ତାର ଜିଭ କାଟି ଦେଇଥିଲା। Fact number 4। Friend, ଆପଣମାନେ ଜାଣିଛନ୍ତି କି 2022ରେ ଫୁଟବଲ ୱାର୍ଲଡ କପ୍ ଫାଇନାଲ ଏକ ସହରରେ ହେବ, ଯାହାର ନାମ ରୁସେଲ? Fact number 3। IPhone, Harry product book, Ruby game, human history ଦୁନିଆର ସବୁଠାରୁ ଟପ୍ ଥ୍ରୀ ପ୍ରଡ଼କ୍ଟ। ଆପଣମାନେ ଏହା ମଧ୍ୟରୁ କେଉଁ ପ୍ରଡ଼କ୍ଟଟି କିଣିବେ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Fact number 2। Friend, ଆପଣମାନେ ବି ପବ୍ଲିକ୍ ପ୍ଲେସ୍ରେ କୌଣସି ମହିଳାକୁ ଆଣ୍ଟି ବୋଲି ସମ୍ବୋଧନ କରିଛନ୍ତି କି? ଏମିତି କରନ୍ତୁ ନାହିଁ।